ଜଗନ୍ନାଥ ମଟନ ଖାଏନି? ନା କୋଉଠି ମଟନ ଖାଉଥିଲେ? ମଟନ ଝୋଳ କୋଉଠି ଜଗନ୍ନାଥ ଖାଉଥିଲେ? ଖାଏ। ମଟନ ଖାଆନ୍ତି? ଯାହା କହିଲେ ତ କାହାକୁ ଯୋଉ ଆଡୁ ଲମ୍ବେ ବହି ଆଡେ ଯିବେ ଆଉ। ଜଗନ୍ନାଥ ମଟନ ଖାଏ। ଖାଲି କହିଦେଲେ ହବନି, ତା ପ୍ରମାଣ ଦରକାର। କୋଉ ଦିନ? କେଉଁଦିନ? ନା ବର୍ଷକେ ଥରୁଟିଏ ଜଗନ୍ନାଥ ମଟନ ଖାଇବ। ଘରେ ଜଗନ୍ନାଥ ମଟନ ଖାଆନ୍ତି ବର୍ଷକୁ। ବହିର ନାଁ ହେଲା ଦାରୁ ବିଗ୍ରହ। ଦାରୁ ବିଗ୍ରହ। ମୁଁ ବହି ନାଁ ଦେଇକି ପ୍ରମାଣ ଦଉଛି। ଶ୍ରୀମନ୍ଦିରରେ ଆଶ୍ୱିନ ମାସରେ ଯେତେବେଳେ ଅଷ୍ଟମୀ ତିଥି ଯୋଉ ଦିନ ହବ, ହଁ